Hello students, today topic is verb. ଭର୍ବ ଆଜି ଆମେମାନେ ପଢ଼ିବା ଭର୍ବ ଆମର ମେନ୍ ଭର୍ବ ବି ହେଇପାରେ, ହେଲ୍ପିଂ ଭର୍ବ ବି ହେଇପାରେ, କିନ୍ତୁ ତା ବିଷୟରେ ତମେ ଯେତେବେଳେ ମୁଁ ଆଗକୁ ଭିଡ଼ିଓ ଛାଡ଼ିବି ସେତେବେଳେ ମୁଁ ତୁମକୁ ଏସବୁ ବିଷୟରେ କହିବି। ଆଜି ଆମେ ଭର୍ବର କିଛିଟା ଫର୍ମସ୍ ଜାଣିବା। ଭର୍ବର ଆମେ ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ୍ ଦେଖିବା। ପ୍ରଥମ ଭର୍ବ ଆକ୍ରମଣ କରିବା, ତାର ଇଂଲିଶ ହେବ ଆଟାକ୍। ପାଷ୍ଟରେ ହେବ ଆଟାକ୍ଡ, ତାପରେ ହେବ ଆଟାକ୍ଡ। ଆରମ୍ଭ କରିବା ବିଗିନ୍, ବିଗାନ୍, ବିଗନ୍। କାମୁଡ଼ିବା ବାଇଟ୍, ବିଟ୍, ବିଟେନ୍। ଆଣିବା ବ୍ରିଙ୍ଗ, ବ୍ରଟ୍, ବ୍ରଟ୍। କିଣିବା ବାଏ, ବଟ୍, ବଟ୍। ଆସିବା କମ୍, କେମ୍, କମ୍। ଧରିବା କ୍ୟାଚ୍, କଟ୍, କଟ୍। କାଟିବା କଟ୍, କଟ୍, କଟ୍। କାନ୍ଦିବା କ୍ରାଏ, କ୍ରାଏଡ୍, କ୍ରାଏଡ୍। କରିବା ଡୁ, ଡିଡ୍, ଡନ୍। ପିଇବା ଡ୍ରିଙ୍କ, ଡ୍ରଙ୍କ, ଡ୍ରଙ୍କ। ଟାଣିବା ଡ୍ର, ଡ୍ରିଉ, ଡ୍ରନ୍। ଆଚ୍ଛା, ଏଇଠି ନା ଆଉ ଗୋଟେ କଥାଟିଏ ମୁଁ କହିବି। ଏଠି ଯଦି ଆମେମାନେ ୱିଥ୍ ଯଦି ଲଗେଇଦେବା ତାହେଲେ ଏଇଟା ହେଇଯିବ ୱିଡ୍ରୋ। ୱିଡ୍ରୋ ଅର୍ଥ ହେଲା ଯେଉଁ ଟଙ୍କା ଆମମାନେ ଉଠେଇବା। ତ ଇଏ କ'ଣ ହେଉଛି ନା ଗୋଟେ ଶବ୍ଦରୁ ବି ଆମମାନେ ଚାହିଁଲେ ଆଉ ଗୋଟେ ଶବ୍ଦ ସେଥିରେ କିଛିଟା ୱାର୍ଡ଼ ମିଶେଇକିରି ମଧ୍ୟ ବନେଇ ପାରିବା। ନେକ୍ସଟ ଦେଖିବା ଖାଇବା ଇଟ୍, ଏଟ୍, ଇଟେନ୍। ପଡ଼ିବା ଫାଲ୍, ଫେଲ୍, ଫଲେନ୍। ଉଡ଼ିବା ଫ୍ଲାଏ, ଫ୍ଲିଉ, ଫ୍ଲନ୍। ଭୁଲିଯିବା ଫର୍ଗେଟ୍, ଫର୍ଗୋଟ୍, ଫର୍ଗଟେନ୍। ଯିବା ଗୋ, ୱେଣ୍ଟ, ଗନ୍। ଧରିବା ହୋଲ୍ଡ, ହୋଲ୍ଡ ଏଇଟା ଖାଲି ହେବ ହୋଲ୍ଡ ଅନ୍, ମୁଁ ଭୁଲରେ ଏଠି ଲେଖିଦେଇଛି। ହୋଲ୍ଡ, ହେଲ୍ଡ, ହେଲ୍ଡ। ଶୁଣିବା ହିୟର୍, ହିୟର୍ଡ, ହିୟର୍ଡ। ଶିକାର କରିବା ହଣ୍ଟ, ହଣ୍ଟେଡ୍, ହଣ୍ଟେଡ୍। ରଖିବା କିପ୍, କେପ୍ଟ, କେପ୍ଟ। ଜାଣିବା ନୋ, ନ୍ୟୁ, ନନ୍। ମାରିବା କିଲ୍, କିଲ୍ଡ, କିଲ୍ଡ। ତ ଆଜି ପାଇଁ ଏଇଟା ମାତ୍ର ପାର୍ଟ 1ଟା ଥିଲା। ମୁଁ ଏଥିରେ 25ଟି ଭର୍ବର କିଛିଟା ଫର୍ମସ୍ ଦେଇଛି। ୟାର ଆମମାନେ ପାର୍ଟ 2 ବହୁତ ଶୀଘ୍ର ହିଁ ଆଣିବା। ତେଣୁ ଆପଣମାନେ ମୋତେ ସବସ୍କ୍ରାଇବ୍ କରିକି ରଖନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ବି ଦବାଇକି ରଖନ୍ତୁ। ଆଉ ତା ସହିତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ମୋତେ କିଛିଟା ଭିଡ଼ିଓ ବନେଇବା ପାଇଁ କିଛି ମୋଟିଭେସନ୍ ମିଳିପାରିବ। ତେବେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।